ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 17 ମଇ 2026 ଏହି ଦିନ ଅପରାହ୍ନ 2:34ରେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆଗାମୀ ମାସଗୁଡ଼ିକରେ ଆପଣଙ୍କ ପାଇଁ କୁବେରଙ୍କର ଭଣ୍ଡାର ଖୋଲିପାରେ। ଅନ୍ୟ ଶବ୍ଦରେ, ଏହି ଘଟଣା ଆପଣଙ୍କୁ ଅପାର ଧନ ଏବଂ ଅତୁଳନୀୟ ସଫଳତାର ଶୀର୍ଷକୁ ନେଇଯାଇପାରେ, କିମ୍ବା ବିପରୀତ ଭାବରେ ଆପଣଙ୍କ ପକ୍ଷରୁ ଏକ ଛୋଟ ଭୁଲ ଆପଣଙ୍କୁ ଏକ ଗମ୍ଭୀର ଆର୍ଥିକ ସଙ୍କଟରେ ପକାଇପାରେ। ଦୀର୍ଘ 30 ବର୍ଷ ପରେ ଆପଣଙ୍କର ନବମ ଭାବ ଏବଂ ଦଶମ ଭାବର ଅଧିପତି ଶନି ଆପଣଙ୍କର ଏକାଦଶ ଭାବରେ ପ୍ରବେଶ କରିବାକୁ ଯାଉଛନ୍ତି। ତାଙ୍କର ପରମ ମିତ୍ର ବୁଧଙ୍କର ନକ୍ଷତ୍ରରେ ଗୋଚର କରିବାକୁ ଯାଉଛନ୍ତି। ଏହି ନିର୍ଦ୍ଦିଷ୍ଟ ଗୋଚର 17 ମଇ 2026ର 26 ଜୁଲାଇ 2026 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ, କାରଣ 26 ଜୁଲାଇକୁ ଶନି ବକ୍ରି ହୋଇଯିବେ। ତ ଆପଣଙ୍କ କୁଣ୍ଡଳୀରେ ବୁଧ ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ଭାବର ଅଧିପତି। ତ ଏହି ବିଶେଷ ଗୋଚର ଆପଣଙ୍କୁ ଅସୀମ ଧନ ପ୍ରଦାନ କରିବାକୁ ଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ହରାଇବେ, ତେବେ ଶନିଙ୍କର ଏହି ଗୋଚର ଆପଣଙ୍କର ଗୌରବର ଉଚ୍ଚତାରୁ ନିରାଶାର ଗଭୀରତାକୁ ଠେଲି ଦେଇପାରେ। ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମରେ ଆମେମାନେ ପାଞ୍ଚଟି ମୁଖ୍ୟ ସ୍ତମ୍ଭ, ଆପଣଙ୍କର କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବୁ। ଏହା ସହିତ ଭିଡ଼ିଓ ଶେଷରେ ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରତିକାରାତ୍ମକ ପଦକ୍ଷେପ ସହିତ କିଛି ମୁଖ୍ୟ ତଥ୍ୟ ବିଷୟରେ ମଧ୍ୟ ଆପଣଙ୍କୁ ଉଲ୍ଲେଖ କରାଇବୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଯେକୌଣସି ଗ୍ରହ ପରିବର୍ତ୍ତନର ଶୁଭ କିମ୍ବା ଅଶୁଭ ପ୍ରଭାବ ଆପଣଙ୍କର ବ୍ୟକ୍ତିଗତ ଜନ୍ମ କୁଣ୍ଡଳୀ ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ଗ୍ରହ ସ୍ଥିତି ଏବଂ ଆପଣଙ୍କର ବର୍ତ୍ତମାନର ଦଶା ଏବଂ ଅନ୍ତର୍ଦଶା ଉପରେ ନିର୍ଭର କରେ। ତେଣୁ ଏହି ଭିଡ଼ିଓ ଦେଖିବା ସମୟରେ ଦୟାକରି ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା। ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟ ଭାବ ଏବଂ କର୍ମ ଭାବର ଅଧିପତି, ଯିଏକି ବର୍ତ୍ତମାନ ଲାଭ ଭାବରେ ଗୋଚର କରୁଛନ୍ତି ଏବଂ ମଇ 17 ତାରିଖକୁ ଶନି ବୁଧଙ୍କର ନକ୍ଷତ୍ରରେ ପ୍ରବେଶ କରିବେ, ଯିଏ ହେଉଛନ୍ତି ଆପଣଙ୍କର ଧନ ଭାବ ଏବଂ ପଞ୍ଚମ ଭାବର ଅଧିପତି। ତ ଆପଣ ଏହାଠାରୁ ଭଲ ଗୋଚର ଆଉ କିଛି ପାଇପାରିବେ ନାହିଁ। ଭାଗ୍ୟ ଏବଂ କର୍ମର ଅଧିପତି ଶନି ଲାଭ ସ୍ଥାନରେ ଗୋଚର କରୁଛନ୍ତି। ଭାଗ୍ୟ ଏବଂ କଠିନ ପରିଶ୍ରମ ମାଧ୍ୟମରେ ଆପଣଙ୍କୁ ଲାଭ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ବୁଧଙ୍କର ନକ୍ଷତ୍ରରେ ପ୍ରବେଶ କରି ଶନି ଆପଣଙ୍କ ପାଇଁ କୁବେରଙ୍କର ଭଣ୍ଡାର ଖୋଲିବାକୁ ଯାଉଛନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହୋଇପାରେ, ଦରମାରେ ବୃଦ୍ଧି ହୋଇପାରେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ଆପଣ ଯଥେଷ୍ଟ ଲାଭ ପାଇପାରନ୍ତି। ଦ୍ୱିତୀୟ ଭାବ ଧନ ଭାବଟି ଆପଣଙ୍କର ଆକ୍ଟିଭ ହେଉଛି। ଆପଣ ହଠାତ୍ ପୁରୁଣା ଅଟକି ରହିଥିବା କିଛି ଟଙ୍କା ଫେରି ପାଇପାରନ୍ତି। ଆପଣ ଯେଉଁ ଟଙ୍କା ଧାର ଦେଇଛନ୍ତି, ତାହା ଆପଣଙ୍କୁ ଫେରସ୍ତ କରାଯିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଆପଣ ଆପଣଙ୍କର ବଡ଼ ଲୋକଙ୍କ ଠାରୁ ପୈତୃକ ସମ୍ପତ୍ତି ଆକାରରେ ଆର୍ଥିକ ସମ୍ପତ୍ତି ମଧ୍ୟ ପାଇପାରନ୍ତି। କିନ୍ତୁ ଆପଣଙ୍କୁ କିଛି ସତର୍କତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଶନି ବୁଧଙ୍କ ନକ୍ଷତ୍ରରେ ଗୋଚର କରୁଛନ୍ତି ଏବଂ ବୁଧ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି। ତ ପଞ୍ଚମ ଭାବଟି ମଧ୍ୟ ଆକ୍ଟିଭ ହୋଇଯିବ, ଯାହାଫଳରେ ଆପଣ ରାତାରାତି ଧନୀ ହେବା କିମ୍ବା ସର୍ଟକଟ୍ ଉପାୟରେ ଟଙ୍କା ରୋଜଗାର କରିବାର ଆକର୍ଷଣ ଦ୍ୱାରା ନିଜକୁ ପ୍ରଲୋଭିତ କରିପାରନ୍ତି। ଆପଣଙ୍କର ସବୁଠାରୁ ବଡ଼ ଭୁଲ ହେବ ଅତ୍ୟଧିକ ଆତ୍ମବିଶ୍ୱାସର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା। ଉପଯୁକ୍ତ ପୂର୍ବ ଚିନ୍ତାଧାରା ବିନା ଅନ୍ଧ ଭାବରେ ଷ୍ଟକ୍ ମାର୍କେଟ, ଜୁଆ କିମ୍ବା ଲଟେରୀରେ ଆପଣଙ୍କର ଟଙ୍କା ନିବେଶ କରିବା, ଏହା ହିଁ ଆପଣଙ୍କୁ ଏଡ଼ାଇବା ଉଚିତ। ଯଦି ଆପଣ ଏହି ପ୍ରଲୋଭନର ଶିକାର ହୁଅନ୍ତି, ତେବେ ଶନି ଆପଣଙ୍କର ଧନ ଘରକୁ ଶୁଷ୍କ କରିଦେବେ, ପ୍ରଭାବଶାଳୀ ଭାବରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଖାଲି କରିଦେବେ। ଏହି ଫଳାଫଳ ନିଶ୍ଚିତ। ତେଣୁ ବୁଧ ଏବଂ ଶନିଙ୍କର ଚମତ୍କାର ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବା ଏବଂ ଯେକୌଣସି ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣ ଆପଣଙ୍କର ଡାହାଣ ହାତର ଛୋଟ ଆଙ୍ଗୁଳିରେ ଏକ ଉଚ୍ଚ ଗୁଣବତ୍ତା ଏମରାଲ୍ଡ ପିନ୍ଧିବାକୁ ବାଛିପାରିବେ। ପୁରୁଷମାନେ ଏହାକୁ ସେମାନଙ୍କର ଡାହାଣ ହାତର ଛୋଟ ଆଙ୍ଗୁଠିରେ ଏବଂ ମହିଳାମାନେ ସେମାନଙ୍କର ବାମ ହାତର ଛୋଟ ଆଙ୍ଗୁଠିରେ ପିନ୍ଧିବା ଉଚିତ। ନିଶ୍ଚିତ କରନ୍ତୁ ଯେ ଏହା ଉତ୍କୃଷ୍ଟ ଗୁଣର ଏମରାଲ୍ଡ ହେବା ଉଚିତ। ଏହା ଆପଣଙ୍କର ବୁଦ୍ଧିକୁ ଦ୍ୱନ୍ଦ୍ୱରୁ ରକ୍ଷା କରିବ ଏବଂ ଏକ ସମୟରେ ଆର୍ଥିକ ଲାଭ ପାଇଁ ମଧ୍ୟ ପଥ ଖୋଲିଦେବ। ବନ୍ଧୁମାନେ, ଗ୍ରହ ଗୋଚର ଯେତେ ଅନୁକୂଳ କିମ୍ବା ପ୍ରତିକୂଳ ହେଉନା କାହିଁକି, ଏହାର ପ୍ରକୃତ ସକାରାତ୍ମକ କିମ୍ବା ନକାରାତ୍ମକ ପ୍ରଭାବ ଶେଷରେ ଆପଣଙ୍କର ବ୍ୟକ୍ତିଗତ ଜନ୍ମ କୁଣ୍ଡଳୀ ଉପରେ ହିଁ ନିର୍ଭର କରେ। ତେବେ ବନ୍ଧୁମାନେ, ବେତନଭୋଗୀ ଚାକିରିରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଭାବ ନାମ, ଖ୍ୟାତି, ପ୍ରଗତି ଏବଂ ଶକ୍ତିକୁ ନିୟନ୍ତ୍ରଣ କରେ। ଏହାର ଅଧିପତି ହେଉଛନ୍ତି ଶନି, ଯିଏକି ଏକାଦଶ ଭାବରେ ଗୋଚର କରୁଛନ୍ତି। ତ ବର୍ତ୍ତମାନ ଆପଣଙ୍କର ବୁଦ୍ଧି ଏବଂ ପରିଚାଳନାର ଦକ୍ଷତା ବଢ଼ିବ। କର୍ମକ୍ଷେତ୍ରରେ ଏହି ତିନୋଟି ଘରର ସଙ୍ଗମ ଆପଣଙ୍କୁ ପ୍ରାୟତଃ ଅଜେୟ କରିବ। ଆପଣଙ୍କର ଦୂରଦୃଷ୍ଟି ଏବଂ ରଣନୈତିକ ବୁଦ୍ଧି ମାଧ୍ୟମରେ ଆପଣ ଆପଣଙ୍କର ଅଫିସ ପରିବେଶରେ ଏକ କମାଣ୍ଡିଂ ଉପସ୍ଥିତି ସ୍ଥାପନ କରିବେ। ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପଦୋନ୍ନତି ଏବଂ ଦରମା ବୃଦ୍ଧି ପାଇଁ ବହୁତ ପ୍ରବଳ ସମ୍ଭାବନା ସୂଚିତ ହୁଏ। ଉଦ୍ୟୋଗୀମାନଙ୍କ ପାଇଁ ବ୍ୟବସାୟ ଏବଂ ନେଟୱାର୍କିଂ ପ୍ରତି ଆମର ଧ୍ୟାନ ଆକର୍ଷଣ କରିବା। ଏକାଦଶ ଭାବଟି ସାମାଜିକ ନେଟୱାର୍କିଂକୁ ସୂଚିତ କରେ। ତ ଏହି ଘର ବିଦେଶୀ ସମ୍ପର୍କ ଏବଂ ଇଚ୍ଛା ପୂର୍ତ୍ତିର ମଧ୍ୟ ନିୟନ୍ତ୍ରଣ କରେ। ଦ୍ୱିତୀୟ ଭାବଟି ଆପଣଙ୍କର ସ୍ପଷ୍ଟ ଭାଷଣକୁ ପ୍ରତିନିଧିତ୍ୱ କରେ, ଅର୍ଥାତ୍ ଯୋଗାଯୋଗର କଳା। ତେଣୁ ଯଦି ଆପଣ ଜଣେ ଶିକ୍ଷକ, ଓକିଲ କିମ୍ବା ବିକ୍ରୟ ନିର୍ବାହୀ, ତେବେ ଏହି ଦକ୍ଷତା ଆପଣଙ୍କୁ ସହଜରେ ନୂତନ ଟେଣ୍ଡର କିମ୍ବା ଚୁକ୍ତିନାମା ହାସଲ କରିବାକୁ ସକ୍ଷମ କରିବ। ନବମ ଭାବଟି ଆକ୍ଟିଭ ହେବା ସହିତ ଆପଣ ଆମଦାନୀ ରପ୍ତାନି କାର୍ଯ୍ୟକଳାପ ଏବଂ ଆନ୍ତର୍ଜାତୀୟ ବଜାରରେ ଯଥେଷ୍ଟ ଲାଭ ଆଶା କରିପାରିବେ। ଏଠାରେ ଏକ ପ୍ରତିକାରକ ପଦକ୍ଷେପ ଭାବରେ ଆପଣଙ୍କର ବ୍ୟବସାୟ ଉପରେ ଶନିଙ୍କର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ଏବଂ ସଫଳତା ସୁନିଶ୍ଚିତ କରିବା ପାଇଁ ସର୍ବଦା ଆପଣଙ୍କର ଅଫିସ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ସମ୍ମାନର ସହିତ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର କର୍ମକ୍ଷେତ୍ରର ପଶ୍ଚିମ କ୍ଷେତ୍ରକୁ ସ୍ଥିର ଭାବରେ ସଫା ରଖନ୍ତୁ। ସମ୍ପର୍କ କ୍ଷେତ୍ରରେ ପଞ୍ଚମ ଭାବଟି, ଯାହା ପ୍ରେମ ସମ୍ପର୍କ ଏବଂ ସନ୍ତାନମାନଙ୍କୁ ନିୟନ୍ତ୍ରଣ କରେ ଏବଂ ଦ୍ୱିତୀୟ ଭାବ, ଯାହା ଆପଣଙ୍କର ପରିବାରକୁ ନିୟନ୍ତ୍ରଣ କରେ। ଶନି ବୁଧଙ୍କର ନକ୍ଷତ୍ରରେ ଗୋଚର କରିବା କାରଣରୁ, ବୁଧ ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ଭାବର ଅଧିପତି ହୋଇଥିବା କାରଣରୁ, ଆପଣ ଯଦି ଏବେ ସନ୍ତାନ ସୁଖର କାମନା କରୁଛନ୍ତି, ତ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଏହି ସମୟଟି ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଅନୁକୂଳ ରହିବ। ଏକାଦଶ ଭାବର ପ୍ରଭାବ ହେତୁ ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କ ଠାରୁ ସମର୍ଥନ ମିଳିବ। ପରିବାର ମଧ୍ୟରେ ଶୁଭ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି, ତଥାପି ସତର୍କତା ଅବଲମ୍ବନ କରନ୍ତୁ। ଦ୍ୱିତୀୟ ଭାବଟି ମାରକ। ଆପଣଙ୍କର କଥାରେ ତିକ୍ତତା ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ପରିବାର ସଦସ୍ୟ କିମ୍ବା ନିକଟ ସମ୍ପର୍କୀୟଙ୍କ ସହିତ ବିବାଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପଞ୍ଚମ ଭାବଟି ପେଟକୁ ନିୟନ୍ତ୍ରଣ କରେ, ଯେତେବେଳେ ଦ୍ୱିତୀୟ ଭାବଟି ଆପଣଙ୍କର ମୁଖ ଅଞ୍ଚଳକୁ ନିୟନ୍ତ୍ରଣ କରେ, ତ ବିଶେଷ କରି ଆପଣଙ୍କର ଆଖି, କାନ, ନାକ ଏବଂ ଗଳା। ତେଣୁ ଯେତେ ପାରୁଛନ୍ତି ସାତ୍ୱିକ ଖାଦ୍ୟ ବଜାୟ ରଖନ୍ତୁ, ନଚେତ୍ ଆପଣ ପେଟ କିମ୍ବା ଗଳା ସଂକ୍ରମଣର ଶିକାର ହୋଇପାରନ୍ତି। ତଥାପି ଏକାଦଶ ଭାବ, ଯାହା ସୁସ୍ଥତାକୁ ସୂଚିତ କରେ, ତାହା ମଧ୍ୟ ସକ୍ରିୟ। ଫଳସ୍ୱରୂପ ଆପଣ ଯେକୌଣସି ଦୀର୍ଘକାଳୀନ ରୋଗରୁ ଶୀଘ୍ର ଆରୋଗ୍ୟ କିମ୍ବା ମୁକ୍ତି ପାଇବାର ସମ୍ଭାବନା ଅଛି। ଏବେ ଆସନ୍ତୁ ମୁଖ୍ୟ ବିଷୟବସ୍ତୁକୁ ଯିବା। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଦେୟ ପ୍ରାପ୍ତ ହେବ। ତଥାପି ସତର୍କତାର ସହ ବିଚାର ନ କରି ଜୁଆ କିମ୍ବା କୌଣସି ସଟ୍ଟାରେ ଟଙ୍କା ନିବେଶ କରିବାର ଭୁଲ କରନ୍ତୁ ନାହିଁ। କ୍ୟାରିୟରରେ ଚାକିରି ପରିବର୍ତ୍ତନ, ପଦୋନ୍ନତି, ଦରମା ବୃଦ୍ଧି ଏବଂ କର୍ତ୍ତୃତ୍ୱର ପଦବୀ ହାସଲ କରିବା ପାଇଁ ଏହା ସବୁଠାରୁ ଉପଯୁକ୍ତ ସମୟ। ବିଦେଶୀ ସମ୍ପର୍କ, ସାମାଜିକ ନେଟୱାର୍କିଂ ଏବଂ ଆପଣଙ୍କର ଯୋଗାଯୋଗ ଦକ୍ଷତାର ଶକ୍ତି ଦ୍ୱାରା ଆପଣ ଆପଣଙ୍କର ବ୍ୟବସାୟରେ ସୁସ୍ଥ ଲାଭ ଅର୍ଜନ କରିବେ। ସ୍ୱାସ୍ଥ୍ୟ କଥା, ଆପଣଙ୍କର ପେଟ ଏବଂ ଗଳା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟରେ ଶୁଭ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି। ଆପଣଙ୍କର ପ୍ରେମ ସମ୍ପର୍କ ଆହୁରି ଗଭୀର ହେବ ଏବଂ ଆପଣ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କର ସମର୍ଥନ ପାଇବେ। ତଥାପି ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ତ ବନ୍ଧୁମାନେ, ଶନିଙ୍କର ଏହି ଗୋଚର ଆପଣଙ୍କୁ ଅପାର ଧନ, କର୍ତ୍ତୃତ୍ୱ ଏବଂ ସଫଳତା ପ୍ରଦାନ କରିବାକୁ ଯାଉଛି। ତଥାପି ଏହା ହାସଲ କରିବା ପାଇଁ ଆପଣଙ୍କୁ ଆପଣଙ୍କ ବାଣୀ ଏବଂ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ସନ୍ତୁଳନ ରଖିବାକୁ ପଡ଼ିବ। ବର୍ତ୍ତମାନ ଶନି ଏବଂ ବୁଧଙ୍କର ଶକ୍ତି ଆପଣଙ୍କର ବାଣୀ ଭିତରେ ବାସ କରୁଛି। ଆପଣଙ୍କ ଜିଭରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦକୁ ଏକ ନିବେଶ ଭାବରେ ବିଚାର କରନ୍ତୁ ଏବଂ ଆପଣଙ୍କର ବୁଦ୍ଧିକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ। ସଫଳତା ନିଜେ ଆପଣଙ୍କର ପାଦ ଚୁମ୍ବନ କରିବାକୁ ଆସିବ। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି ଯେ ଏହି ବିଶ୍ଳେଷଣ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ରୋଡ୍ ମ୍ୟାପ୍ ପ୍ରମାଣିତ ହେବ। ଯଦି ଆପଣ ଏହି ସୂଚନା ଏବଂ ବୈଦିକ ଶାସ୍ତ୍ରରୁ ନିଆଯାଇଥିବା ଏହି ଜ୍ଞାନକୁ ନିଜର ଜୀବନରେ ପ୍ରୟୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଭବିଷ୍ୟତରେ ଅନେକ ସଫଳତା ପାଇବା ପାଇଁ ଯାଉଛନ୍ତି। ଯାହା ଦିନେ ଆପଣ ସ୍ୱପ୍ନ ଦେଖିଥିଲେ, ତାହା ବର୍ତ୍ତମାନ ବାସ୍ତବତାରେ ପରିଣତ ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ କଠିନ ପରିଶ୍ରମ ବଜାୟ ରଖିବାକୁ ପଡ଼ିବ, ପରିଶ୍ରମୀ ହେବା ପାଇଁ ପଡ଼ିବ। ନିଜଠାରୁ ଆଳସ୍ୟକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ ଏବଂ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ। ବାଣୀ ଉପରେ ସଂଯମତା ରଖନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ନିଜର ସମସ୍ତ ଭବିଷ୍ୟତ ଯୋଜନାକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହା ଆଗରେ ପ୍ରକାଶ ନ କରି ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। ଆପଣଙ୍କ ପାଇଁ ସଫଳତା ଅପେକ୍ଷା କରି ରହିଛି। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।